प्रिय भाई और भौणी माने मो इवांजेलिस्ट अशोक कुमार जेना मु आपण मानू पुनरुत्थान रविवार विषय किछि प्रभुଙ୍କ वाक्यରୁ କହିବା ପାଇଁ ଚାହେଁ। ସେ ଏଠାରେ ନାହାନ୍ତି ମାତ୍ର ଉଠି ଅଛନ୍ତି। ସେ ଏଠାରେ ନାହାନ୍ତି ମାତ୍ର ଉଠି ଅଛନ୍ତି। ଅନେକଙ୍କ ନିମନ୍ତେ ପୁନରୁତ୍ଥାନ ରବିବାର ଇଷ୍ଟର ଭୋଜି ଓ ଉତ୍ସବର ଦିନ ଅଟେ। ଅନେକ ଏହି ଦିନ ମଣ୍ଡଳୀ ଉପାସନାରେ ଯୋଗ ଦେବାକୁ ବାଧ୍ୟତାମୂଳକ ମନେ କରି ଗିର୍ଜା ଆସନ୍ତି, କିନ୍ତୁ ତାପରେ ଖୁବ୍ ଶୀଘ୍ର ଆମେ ପୁନରୁତ୍ଥାନର ପ୍ରକୃତ ଅର୍ଥ ଭୁଲି ଯାଉ। ଆମର ଈଶ୍ୱର ରାଜ୍ୟ କରନ୍ତି। ଯୀଶୁ ମୃତ୍ୟୁବରଣ କଲେ ନିଶ୍ଚୟ, କିନ୍ତୁ ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେ ପୁନର୍ବାର ମୃତ୍ୟୁରୁ ଉଠିଲେ ଏବଂ ବର୍ତ୍ତମାନ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ବସି ଅଛନ୍ତି। ଯୀଶୁ ପ୍ରକୃତରେ ଆକ୍ଷରିକ ଭାବରେ ମୃତ୍ୟୁକୁ ପରାଜିତ କରିଅଛନ୍ତି ଚିରକାଳ ପାଇଁ। ଯୀଶୁ ଖ୍ରୀଷ୍ଟ ଅନନ୍ତ କାଳ ନିମନ୍ତେ ଜୀବିତ ଅଟନ୍ତି ଓ ସେ ରାଜ୍ୟ କରୁଅଛନ୍ତି। ଏହି ସତ୍ୟକୁ କେହି ବିଶ୍ୱାସ କରୁ ବା ନ କରୁ। ବାକ୍ୟରେ ଲେଖା ଅଛି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ସମସ୍ତେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଏହା ହେଉଛି ପୁନରୁତ୍ଥାନର ଦ୍ୱିତୀୟ ଆଶ୍ଚର୍ଯ୍ୟ କର୍ମ। କ୍ରୁଶରେ ଈଶ୍ୱରଙ୍କର ସାଧିତ କାର୍ଯ୍ୟ ଦ୍ୱାରା ଆମେ ସିଧାସଳଖ ଅନନ୍ତ ଜୀବନରେ ପ୍ରବେଶ କରିଅଛୁ। କାରଣ ମୁଁ ଯଦି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଉଲ କହନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସେଥିରେ ତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହେଉଛି। ତାହା ବିଶ୍ୱାସ ମୂଳକ ଓ ବିଶ୍ୱାସଜନକ। ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରେ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାଙ୍କୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାଙ୍କୁ ଅସ୍ୱୀକାର କରିବି। ଖ୍ରୀଷ୍ଟ ଆମମାନଙ୍କୁ ଉତ୍ତମ ରୂପେ ଏହା କହିଅଛନ୍ତି। ମାଥ୍ୟୁ 10:32-33 ପର୍ଯ୍ୟନ୍ତ ଏ ବିଷୟରେ ଲେଖାଯାଏ। ଆଜି ଆପଣଙ୍କ ପ୍ରତି ଈଶ୍ୱରଙ୍କର ପ୍ରେମ ଓ ତାହାଙ୍କର ଶକ୍ତିର ଚମତ୍କାରିତା ପ୍ରତି ଧ୍ୟାନ ପ୍ରଦାନ କରନ୍ତୁ। ସେ ଆପଣଙ୍କ ନାମ ସହ ଆପଣଙ୍କୁ ଜାଣନ୍ତି। ଆପଣ କ'ଣ କରିଅଛନ୍ତି ଓ କ'ଣ ସବୁ କରିବାକୁ ଯାଉଅଛନ୍ତି ସେ ତାହା ସବୁ ଜାଣନ୍ତି, କିନ୍ତୁ ସେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହାନ୍ତି। ଆପଣ ଉତ୍ତମ କର୍ମ ନିମନ୍ତେ ସ୍ୱର୍ଗକୁ ଯାଉନାହୁଁ, ମାତ୍ର କେବଳ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ହିଁ ଆମେ ସ୍ୱର୍ଗକୁ ଯାଉ। ଏହା ଯେପରି ଆମେ ବିଶ୍ୱାସ କରୁ। ପ୍ରତ୍ୟେକ ପୁନର୍ଜନ୍ମ ପ୍ରାପ୍ତ ଈଶ୍ୱରଙ୍କର ସନ୍ତାନଙ୍କ ଆତ୍ମାର ଏକ ସ୍ୱର୍ଗୀୟ କ୍ଷୁଧା ଥାଏ। ସେହି କ୍ଷୁଧା
ଏ ଜଗତରେ କୌଣସି ବସ୍ତୁ ବା କୌଣସି ଧର୍ମ ତତ୍ତ୍ୱ ଦ୍ୱାରା ସନ୍ତୁଷ୍ଟ ହୁଏ ନାହିଁ। ଏହି କ୍ଷୁଧା ସମୟ ଚକ୍ରରେ ଲିଭିଯାଏ ନାହିଁ। ବରଂ ଆମେ ଯେତେ ଅଧିକ ଈଶ୍ୱରଙ୍କ ସହିତ ଗମନ କରୁ, ଏହା ସେତେ ଅଧିକ ପ୍ରବଳ ହୁଏ। ଯୀଶୁଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କ ଅପେକ୍ଷା ପ୍ରେରିତ ପାଉଲ ଅଧିକ ଭାବରେ ଈଶ୍ୱରଙ୍କର ପ୍ରକାଶନର ଜ୍ଞାନ ମଧ୍ୟ ଦେଇ ଗମନ କରୁଥିଲେ। ତଥାପି ସେ ଯେତେବେଳେ ଫିଲିପିର ବନ୍ଧୁମାନଙ୍କ ନିକଟକୁ ପତ୍ର ଲେଖିଲେ, ସେ ଏକ ଆତ୍ମିକ କ୍ଷୁଧା ବିଷୟ ବ୍ୟକ୍ତ କଲେ, ଯାହା ଏତେ ଶକ୍ତିଶାଳୀ ଥିଲା ଯେ ତାହା ତାଙ୍କ ଜୀବନର ଅନ୍ୟ ପ୍ରତ୍ୟେକ ବିଷୟକୁ ଘୋଡ଼ାଇ ପକାଉଥିଲା। ପ୍ରକୃତରେ ମୁଁ ମୋର ପ୍ରଭୁ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟ ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ସୁନ୍ଦର ଭାବେ ଲେଖନ୍ତି। ତାପରେ ଲେଖାଯାଏ, ଯେପରି ମୁଁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଜ୍ଞାତ ହୁଏ। ଆପଣ ଏହି ବାର୍ତ୍ତା ଯେତେବେଳେ ଶୁଣୁଛନ୍ତି, ସେତେବେଳେ ପାଉଲଙ୍କର ପ୍ରକୃତ କ୍ଷୁଧା ବିଷୟ ନିଶ୍ଚିତ ବୁଝିପାରୁଥିବେ। ସେହି କ୍ଷୁଧା ଥିଲା ତାହାଙ୍କ ପୁନରୁତ୍ଥାନର ଶକ୍ତି ଜ୍ଞାତ ହେବା। ତେବେ ସେହି ପୁନରୁତ୍ଥାନର ଶକ୍ତି କ'ଣ ଅଟେ? ରୋମିଓ ପୁସ୍ତକ 6 ପର୍ବ ତାର 3-4 ଅନୁଯାୟୀ, ଈଶ୍ୱରଙ୍କ ଗୌରବ ହେତୁ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଅତଏବ ପୁନରୁତ୍ଥାନର ଶକ୍ତି ପ୍ରକୃତରେ ହେଉଛି ଗୌରବ। ପାଉଲଙ୍କର ପ୍ରଜ୍ୱଳିତ ଆକାଂକ୍ଷା ଥିଲା ଅଭିଷିକ୍ତ ଯୀଶୁଙ୍କୁ ଜାଣିବା ଏବଂ ତାହାଙ୍କର ଅଭିଷେକକୁ ଜାଣିବା ଆଉ ଈଶ୍ୱରଙ୍କ ଗୌରବକୁ ଜାଣିବା। ବାଇବେଲର ଅତି ପ୍ରେରଣାଦାୟକ ବିଷୟ ହେଉଛି ଗୌରବ। ଏହା ଏତେ ମହତ୍ତର ବିଷୟ ଯେ ଏହାକୁ ଜାଣିବା ନିମନ୍ତେ ଆପଣଙ୍କୁ ନୂତନ ଓ ପୁରାତନ ଉଭୟ ନିୟମ ପାଠ କରିବାକୁ ପଡ଼ିବ। ଯାତ୍ରା ପୁସ୍ତକ 33:18 ମୋଶା ଈଶ୍ୱରଙ୍କର ଗୌରବ ଦେଖିବାକୁ ତାହାଙ୍କୁ ନିବେଦନ କଲେ। ଈଶ୍ୱର ଏହାର ଉତ୍ତର ଦେଇ କହିଲେ, ଆମ୍ଭେ ତୁମ୍ଭ ସମ୍ମୁଖ ଦେଇ ଆପଣାର ସମସ୍ତ ଉତ୍ତମତା ଗମନ କରାଇବା। ଅର୍ଥାତ୍ ଈଶ୍ୱରଙ୍କର ଗୌରବ ହେଉଛି ତାହାଙ୍କର ଉତ୍ତମତା। ଆଉ ଈଶ୍ୱରଙ୍କ ଗୌରବ ସେ ସ୍ୱୟଂ। ଯୀଶୁ ଗୌରବରେ ପରିପୂର୍ଣ୍ଣ ଥିଲେ। ସମ୍ପୂର୍ଣ୍ଣ ଜୀବନ, ସମସ୍ତ ଉତ୍ତମତା, ମୃତ୍ୟୁ ଆଉ ତାହାଙ୍କୁ ସ୍ପର୍ଶ କରିପାରିନଥିଲା। ତାଙ୍କ ପାଖରେ ଏତେ ଉତ୍ତମତା ଥିଲା ଯେ ମୃତ୍ୟୁ ଆଉ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ସେ ସ୍ୱର୍ଗ ଓ ମର୍ତ୍ତ୍ୟରେ ଉଭୟ ଆତ୍ମା ଓ ଶରୀରରେ ସମ୍ପୂର୍ଣ୍ଣ କର୍ତ୍ତାପଣରେ ଗମନ କରିଥିଲେ। ଆଉ ଆମେ ତାହାଙ୍କ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମିତ, ଆମେ ସେହି ଗୌରବ ଆଡ଼କୁ ଅଗ୍ରସର ହେଉଛୁ। ସେଥିପାଇଁ ଯୀଶୁ ଆମ ନିମନ୍ତେ ମୃତ୍ୟୁବରଣ କଲେ। ସେଥିରେ ସେ ପୁଣି ପୁନରୁତ୍ଥିତ ହେଲେ, ଯେପରି ସେ ଅନେକ ସନ୍ତାନକୁ ଗୌରବରେ ପ୍ରବେଶ କରାଇବେ। ରୋମିଓ 3:23 କହେ, କାରଣ ସମସ୍ତେ ପାପ କରିଅଛନ୍ତି ବା ଆମେ ସମସ୍ତେ ପାପ କରିଅଛନ୍ତି ବା କରିଅଛୁ ଆଉ ଈଶ୍ୱରଙ୍କ ଗୌରବରୁ ରହିତ ହୋଇଅଛୁ। କିନ୍ତୁ ଈଶ୍ୱରଙ୍କ ପ୍ରଶଂସା ହେଉ, ଯୀଶୁ ଆମର ପାପ ବୋହି ନେଇ ଯାଇଅଛନ୍ତି, ଏହାର ଦଣ୍ଡ ବରଣ କରିସାରିଅଛନ୍ତି। ଅତଏବ ଆମେ ଗୌରବ କ'ଣ ତାହା ଜାଣିପାରିବା, ଆମେ ଗୌରବରେ ଅଂଶଗ୍ରହଣ କରିପାରିବା ଓ ଆମେ ଗୌରବରେ ଗମନ କରିପାରିବା। ଲୁକ ଲିଖିତ ସୁସମାଚାର 24 ପର୍ବର 1ରୁ ଯେତେବେଳେ ଆମେ ଶେଷ ଅଂଶ ପର୍ଯ୍ୟନ୍ତ ଧୀରେ ଧୀରେ ପଢ଼ିବା, ସେତେବେଳେ ଏ ପ୍ରକାର ଲେଖାଯାଏ ଯେ କିଛି ସ୍ତ୍ରୀ ଲୋକ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ସେମାନେ ଯେତେବେଳେ ସମାଧି ନିକଟକୁ ଯାଇ ଦେଖିଲେ ଯେ ପଥର ଗୁଡ଼ା ହୋଇଅଛି, ସେମାନେ ଉଦ୍ବିଗ୍ନ ହୋଇଗଲେ। ସେମାନେ ଭିତରକୁ ଯାଇ ହତବୁଦ୍ଧି ହେଲେ। ସେମାନେ ଚିନ୍ତା କଲେ ଯୀଶୁଙ୍କ ଶରୀରକୁ କିଏ ନେଇ ପଳାଇଲା। କିନ୍ତୁ ସେମାନଙ୍କର ହତବୁଦ୍ଧି ଆଉ ଉଦ୍ବିଗ୍ନକୁ ଦୂର କରିବା ନିମନ୍ତେ 2 ଜଣ ସ୍ୱର୍ଗଦୂତ ତାଙ୍କ ସମ୍ମୁଖରେ ଆସିଲେ। ଆଉ ସ୍ୱର୍ଗଦୂତ ସେମାନଙ୍କୁ କହୁଛନ୍ତି, ମୃତମାନଙ୍କ ମଧ୍ୟରେ
तुम्भे माने कहीं जीवितंकर अन्वेषण करोछ। से एठारे नाहंती, मात्र उठी अछंती। इमायु पथ दे जाउथबा दुई जण शिष्य मध्य किछि विषय से माने शुणिथिले सत, जीशुଙ୍କ विषय शुणिथिले सत, से उठी किंतु अविश्वास। कारण जेतेबेले से स्त्री लोक माने द्वादशଙ୍କ निकट को आसी से माने कहले, सेतेबेले से मानक निकट रे प्रलाप परि लागिला, आउ से माने से मानकु अविश्वास कले। तेणु इमायु पथ दे जेतेबेले गमन करुथिले दुई जण कथावार्ता बा बादानुबादन करुथा समय जीशु आपे से मानक निकट को आसी से मानक संगे संगे गमन करबा को लागिले। आ से मानक पचारिले जे तुम माने चालू चालू जो समस्त विषय परस्पर कथावार्ता करुअछ से सब कौन? सेतिरे से माने विषन्न मुखरे ठिया होई से मानक समस्त विषय कहिले। तांकर प्रत्येक कथा सुनिला परे से माने गोटे कथा कहले जे से दुई जण शिष्य स्त्री लोक माने कहिले जे से माने दर्शन पाइछंती। स्त्री लोक माने कहिले जे दूत माने से मानको दर्शन देई कहिले जे जीशु जीवित होई अछंती। एहार अर्थ से मानको मध्य रे डाउट अछि। जे उठिले कहउछंती जे जीवित होई अछंती, से जीवित होइछंती, केते बड़ डाउट। सेति माई जीशु से मानको कहिले, हे निर्बोध माने, भाववादी मानक द्वारा कथित समस्त वाक्य रे विश्वास करने को शिथिल चित्त माने केते बड़ विषय। ताम से मानकु ए पुनरुत्थान प्रत्येक विषय वस्तु रे ख्रीष्टंको पाई जो भाववादी भविष्य वक्ता जेती वाक्य जहाँ लिखा होछि से मानकु से बुझाई देले। सेतिरे मध्ये से माने बुझुतिले सत, किंतु से स्वयं ख्रीष्ट से मानकु कहउछंती ऐसे माने जानि पारले नै। परे जेतेबेले रोटी खेनी आशीर्वाद कले, प्रार्थना करे से मानकु जेतेबेले देले, सेतेबेले से मानकर आत्मिक चक्षु खोलिला आ से माने ताहांकु चिन्हि पारिले। द्वादश माने मध्य जीशु को जेतेबेले पुनः समस्त देखिले, सेतेबेले से माने त्रासयुक्त भीत होई गोटे भूत देखुचंदी बोली मने कले। से माने समस्ते आनंद तो कले, किंतु अविश्वास करी चमत्कृत हेबारु जीशु से मानकु खाइबा पय मध्य मागिले। खाद्य खाई सारिला परे धर्मशास्त्र प्रत्येक विषय जेपरि से माने बुझी पारिबे, सेतिपाई से सेमानकर बुद्धि रूप द्वार को उन्मुक्त कले। जेतेबेले से मानकु उन्मुक्त करागला तांकर बुद्धि रूप द्वार, सेतेबेले से माने चिन्हि पारिले ख्रीष्ट सत्तरे मृत्युरु उत्थित होई अछंती। पुनरुत्थित ख्रीष्ट ही अन्य कहीं नहीं। ये पुनरुत्थान वा विजय दिन रे तीनोटी विषय प्रकाश करे। प्रथमतः ईश्वर को प्रेम को यह प्रकाश करे। समग्र जगत निमंते कि प्रकार ईश्वर प्रेम कले, निजर एकमात्र अद्वितीय पुत्र को दान कले। आ ख्रीष्ट समस्त निमंते मृत्युवरण करी तृतीय दिन रे जयलाभ कले। से जीव बंची उठिले। द्वितीय पुनरुत्थान आमको एक साहसी करथाए, कही थाए तुम्हें साहस। से ख्रीष्ट आमन को निमंते जीवन दे पुनरुत्थित होई अछंती। आमन को मध्य एक साहस एक जीवन आने, साहस एक शक्ति आने।
ତୃତୀୟରେ ପୁନରୁତ୍ଥାନ ଆମକୁ ଭରସା ଦେଇଥାଏ ଖ୍ରୀଷ୍ଟ ତୁମମାନଙ୍କ ନିମନ୍ତେ ମଲେ, ମୃତ୍ୟୁବରଣ କଲେ, କିନ୍ତୁ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ସେ ମୃତ୍ୟୁକୁ ଜୟ ଲାଭ କଲେ। ଯଦି ତୁମେ ଖ୍ରୀଷ୍ଟରେ ରହି ଯଦି ଅଥବା ମର, ତାହେଲେ ପୁନର୍ବାର ଜୀବିତ ହେବ। ଆସନ୍ତୁ ଆମେମାନେ ସମସ୍ତେ ସମ୍ମିଳିତ ହୋଇ ପ୍ରାର୍ଥନା କରିବା। ଆସନ୍ତୁ। ପ୍ରିୟ ପ୍ରଭୁ, ମୁଁ ଯୀଶୁଙ୍କୁ ଓ ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବା ନିମନ୍ତେ ଦୃଢ଼ ପରିକର କରେ। ହେ ପ୍ରଭୁ, ଆମର ଧର୍ମକର୍ମ ନୁହେଁ, ମାତ୍ର କେବଳ ତୁମର ଅନୁଗ୍ରହ ହେତୁ ଆମେ ପରିତ୍ରାଣ ପ୍ରାପ୍ତ ହୋଇଛୁ। ସେହି ପରିତ୍ରାଣ କାର୍ଯ୍ୟ ତୁମର ପ୍ରିୟ ପ୍ରଭୁ ଯୀଶୁ ହିଁ ଆମ ନିମନ୍ତେ ସାଧନ କରିଅଛନ୍ତି। ତାହାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାକୁ ମୋତେ ସାହାଯ୍ୟ କରନ୍ତୁ। ଆମେନ୍। ଆପଣ ସମସ୍ତଙ୍କୁ ମୋ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।